हेलो फ्रेंड्स जय जगन्नाथ समस्त को साथी को स्वागत जनाऊँगी आउ गोटे छोट सेसन को। तो ये पिलाने राज्य सरकार द्वारा आउ गोटे बड़ निष्पत्ति नि जाइए जहाँ विषय में डिस्कसन आज करने जाऊे। तो निष्पत्ति हूँ पिलाने या कि राज्य सरकार कहवा अनुसार कि जहाँ सब सरकारी पदवी पिलाने खाली रही वैकेंसी थिबा पदवी को पूर्ण करा आगामी 10 ରୁ 11 ମାସରେ 25,000 ରୁ ଅଧିକ ପଦବୀ ପୂରଣ ହେଇସାରିଛି। 5 ବର୍ଷରେ 1.5 ଲକ୍ଷ ପଦବୀ ପୂରଣ କରିବା ପାଇଁ ତୁମର ସରକାର ଲକ୍ଷ୍ୟ ରଖିଛନ୍ତି ପିଲାମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତ ସେ ତାଙ୍କ ଟ୍ୱିଟର ମାଧ୍ୟମରେ ଏହା ପ୍ରକାଶ କରିଛନ୍ତି କି ତ ଯୋଉ ଗତ 10 ରୁ 11 ମାସ ଭିତରେ 25,000 ରୁ ପିଲାମାନେ ଅଧିକ ପଦବୀ ପୂରଣ କରିଛନ୍ତି। ତାଙ୍କର ଯୋଉ ଶାସନ ଅବଧି 5 ବର୍ଷ ରହିଛି ତ ସେ 5 ବର୍ଷ ଭିତରେ ଟାର୍ଗେଟ କରିଛନ୍ତି କି ଏ ଜାଗାରେ ତୁମ ମାନ ପାଇଁ 1.5 ଲକ୍ଷ ପଦବୀ ପୂରଣ କରିବା ପାଇଁ। ତାହେଲେ ପିଲାମାନେ ଦେଖ ବର୍ତ୍ତମାନ ସୁଦ୍ଧା 25,000 ପଦବୀ ଆସି ସାରିଛି। ଆହୁରି ରହିଲା ତୁମ ଏଠି 1,25,000 ପଦବୀର ରିକ୍ରୁଟମେଣ୍ଟ ତୁମ ମାନ ପାଇଁ ଆସିବାକୁ ଯାଉଛି। ତ ସମସ୍ତେ ପିଲାମାନେ ଏଠି ରେଡି ହେଇକରି ଥାଅ ତ ଏଇ ପଦବୀକୁ କ୍ରାକ୍ କରିବା ପାଇଁ। ଏବଂ ସମସ୍ତେ ମଧ୍ୟ ଦେଖିଥିବ ଏଇ ପେପର କଟ୍ ଇଣ୍ଡି ମଧ୍ୟ ଡିଟେଲ୍ସରେ ପିଲାମାନେ ତାଙ୍କ ଟ୍ୱିଟର ମାଧ୍ୟମରେ ସେ ଟ୍ୱିଟ୍ କରିଥିଲେ କି ଆଗାମୀ ଆଉ ତାଙ୍କ ଶାସନ ଅବଧି ଯେତେ ବର୍ଷ ରହିଲା ତ ସେଇ ଭିତରେ ତ ନେକ୍ସଟ ଆମେ କହିପାରିବା ପିଲାମାନେ ତୁମର ଅପକମିଂ ଆଉ ଏଇ ଯୋଉ 2025 ର ଯେ ସବୁ ରେଷ୍ଟ ମାତ୍ର ରହିଲା ତୁମ ନେକ୍ସଟ ମାସ ବିଷୟରେ ପୁଣି ଆଉ ଥରେ 40,000 ରୁ ଅଧିକ ଭ୍ୟାକେନ୍ସି ଦେଖିବାକୁ ପାଇବ। ସେ ତୁମର ଓ ଟ୍ରିପଲ ଏସି ହେଇଯାଉ କିମ୍ବା ଓ ଡବଲ ଏସି ହେଇଯାଉ କିମ୍ବା ଏସଏସସି ହେଇଯାଉ କିମ୍ବା ରେଲୱେ ପିଲାମାନେ ହେଇଯାଉ ଏ ସବୁକୁ ମିଶେଇ କରି ପୁଣି ଥରେ 40,000 ରୁ ଅଧିକ ରିକ୍ରୁଟମେଣ୍ଟ ତୁମମାନଙ୍କୁ ଆସିବା ଯାଉଛି। ତ ସମସ୍ତେ ରେଡି ହେଇକି ଥାଅ। ତ ଯେପର୍ଯ୍ୟନ୍ତ ପିଲା ସରକାର କଥା ଦେଇଛନ୍ତି ମାନେ ସେ କଥା ତାଙ୍କର ପୂରଣ କରିବେ ଏବଂ ଲକ୍ଷ୍ୟକୁ ହାସଲ କରିବେ। ତ ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ତ ସମସ୍ତେ ପିଲାମାନେ ରେଡି ହେଇକି ଥାଅ। ଏଇ ଯୋଉ ପଦବୀ ଆସୁଛି ତା ପାଇଁ ପ୍ରିପାରେସନ ସମସ୍ତେ ଆରମ୍ଭ ହେଇ କରି ନେଇଥାଅ। ଓକେ ତ ଗୋଟେ ଛୋଟ ସେସନ ଥିଲା ତୁମମାନଙ୍କ ପାଇଁ ତୁମମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚିବାର। थैंक यू एवरीवन सेशन को नेक्स्ट वाइंड अप करूचे।